ପରବର୍ତ୍ତୀ ଖବରକୁ ଆସିବା। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ଆଜି ବର୍ଷେ ପୁରିଛି। ପୁଅକୁ ହରାଇ ସ୍ୱାଭାବିକ ଜୀବନର ଛଳନା କରୁଛନ୍ତି ବାପା ମା। ଏପଟେ ସ୍ୱାମୀଙ୍କୁ ହରାଇବାର ସେହି କାଳ ମୁହୂର୍ତ୍ତ ଆଜି ବି ମନେ ପଡ଼ିଲେ ଭୟରେ ଥରି ଯାଉଛନ୍ତି ରୀମା ରାଣୀ। 23 ଫେବୃଆରୀ 2018 ଦିନ ପ୍ରାୟ ଗୋଟାଏ ବେଳକୁ ପାର୍ସଲ ଧରି ଆସିଥିଲା କୋରିୟର ବୟ। ଉପହାର ଭାବି ପାର୍ସଲ ଖୋଲୁ ଖୋଲୁ ହୋଇଥିଲା ବିସ୍ଫୋରଣ, ଆଉ ବଦଳି ଯାଇଥିଲା ପାଟଣାଗଡ଼ର ରବୀନ୍ଦ୍ର ସାହୁଙ୍କ ଘରର ନକ୍ସା। ବିସ୍ଫୋରଣରେ ରବୀନ୍ଦ୍ରଙ୍କ ନବବିବାହିତ ପୁଅ ସୋମଶେଖର ଓ ତାଙ୍କ ଆଈଙ୍କ ଜୀବନ ଚାଲିଯାଇଥିଲା। ଗୁରୁତର ହୋଇଥିଲେ ସୌମ୍ୟଙ୍କ ସ୍ତ୍ରୀ ରୀମା ରାଣୀ। ହାତରୁ ମେହେନ୍ଦି ଓ ପାଦରୁ ଅଳତା ଛାଡ଼ିବା ପୂର୍ବରୁ ଲିଭିଯାଇଥିଲା ସୁହାଗ ସିନ୍ଦୁର। ସେ ଭୟାନକ ବିସ୍ଫୋରଣକୁ ବର୍ଷେ ପୁରିଛି। ରୀମାଙ୍କ ଦେହରେ ଲାଗିଥିବା ଆଘାତର ଚିକିତ୍ସା ପାଇଁ ଏବେ ବି ବେଙ୍ଗାଳୁରୁ ଯିବାକୁ ପଡ଼ୁଛି। ଶାଶୁ ଶ୍ୱଶୁରଙ୍କ ପାଖରେ ରହି ପାଠପଢ଼ା ଜାରି ରଖିଛନ୍ତି ରୀମା। ଏ ଘଟଣାକେ ତ ବର୍ଷେ ହେଲାନ, କିନ୍ତୁ କିଛି ବି ତାର ଜଣାନି ପଡ଼ବାର। କୋର୍ଟ ଷ୍ଟାର୍ଟ ନେଇ ହେବାର ତେଲ କିଛି, ତ ଯେତେ ଜଲ୍ଦି ହେଇପାରୁଛେ ଷ୍ଟାର୍ଟ କରିକରି ପୁଞ୍ଜିକେ ଜଲ୍ଦି ଫାଶି ଦେଲେ ଟିକେ କିଛିଟା ଶାନ୍ତି ମିଳିବା। ବିସ୍ଫୋରଣରେ ଭାଙ୍ଗି ଯାଇଥିବା ଘରର କାନ୍ଥ, ଝରକା ଓ ଇଣ୍ଟେରିୟର ତ ସଜଡ଼ା ହୋଇଯାଇଛି, ହେଲେ ସଜାଡ଼ି ହୋଇନି ଉଜୁଡ଼ା ସଂସାର। ରୀମାରାଣୀଙ୍କ ଶାଶୁ ସଂଯୁକ୍ତାଙ୍କ ସହକର୍ମୀ ପୁଞ୍ଜିଲାଲର ପୁଞ୍ଜିଭୂତ ପ୍ରତିହିଂସାରେ ବଳିପଡ଼ିଗଲେ ନିର୍ଦ୍ଦୋଷ ପୁଅ ଓ ମା। ପୁଅ କଥା ସବୁବେଳେ ମନେ ପଡ଼େ, ଏମିତି ଗୋଟେ ମୁହୂର୍ତ୍ତ ନାହିଁ ଯେଉଁ ସମୟରେ ମୋର ମନେ ପଡ଼େନି, ଆଉ ମନେ ପଡ଼ି ପଡ଼ି ସବୁ କାମ କରିଥାଏ। ମନ ଭିତରେ କିଛି ଇଚ୍ଛା ନାହିଁ, ଆଶା ବି ନାହିଁ। ଦେଖୁ ଦେଖୁ ବର୍ଷେ ହେଇଗଲା, କିନ୍ତୁ କାଲି ଭଳିଆ ଲାଗୁଛି ସବୁ। ଗୋଟିଏ ବର୍ଷ ବିତି ଯାଇଛି, ଏ ଗୋଟିଏ ବର୍ଷ ଭିତରେ ବୋଧେ ମୋର ଜୀବନର ଯାହା ମୁଁ କରିଥିଲି, ଯେତେ କରିବା ପାଇଁ ଚାହୁଁଥିଲି ଯାହା କରିଥିଲି, ତାର କ୍ଲାଇମ୍ୟାକ୍ସକୁ ବି ଚାଲିଗଲି। ଆଉ କ୍ଲାଇମ୍ୟାକ୍ସରୁ ଏମିତି କ୍ରେସ୍ ହେଇଛି, ମୁଁ ନିଜକୁ ବି ଖୋଜି ପାଉନି। 2018 ମାର୍ଚ୍ଚ 23ରେ କ୍ରାଇମ୍ବ୍ରାଞ୍ଚ ପାର୍ସଲ ବୋମା ବିସ୍ଫୋରଣର ଛାନ୍ବିନ୍ ଆରମ୍ଭ କରିଥିଲା। ଏପ୍ରିଲ 25ରେ ଗିରଫ ହୋଇଥିଲା ଖଳନାୟକ ଭଇଁସାର ଜ୍ୟୋତି ବିକାଶ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। ଏବେ ଜେଲ୍ରେ ପୁଞ୍ଜିଲାଲ ଏକମାତ୍ର ଆସାମୀ ପୁଞ୍ଜିଲାଲ ମେହେର, ସେ ବର୍ତ୍ତମାନ ବଲାଙ୍ଗୀର ଜେଲ୍ରେ ରହିଛି। ଆଉ ତା ବର୍ତ୍ତମାନ ଷ୍ଟାଟସ୍ ହେଲା ଯେ ସେ ବର୍ତ୍ତମାନ ତାର ଚାର୍ଜ ଫ୍ରେମ୍ ପାଇଁ ଅଛି, କେଉଁ କେଉଁ ଦଫାରେ ସେ କେସ୍ଟା ତା ଏଗେନଷ୍ଟରେ ଯିବ, ପ୍ରୋସିଡ୍ କରିବ, ତାକୁ ଆମେ ଚାର୍ଜ ଫ୍ରେମ୍ ବୋଲି କହୁ। ସେ ଚାର୍ଜ ଫ୍ରେମ୍ 2 ତାରିଖ ପୋଷ୍ଟିଂ ହେଇଛି, ଆଉ ଯଦି ଆମର ଓକିଲ ଆନ୍ଦୋଳନ ବନ୍ଦ ହେଇଯାଏ ତାହେଲେ 2 ତାରିଖରେ ତା ପାଇଁ ଚାର୍ଜ ଫ୍ରେମ୍ ହେବ ଏବଂ ତାପରେ ଶୁଣାଣି ଚାଲିବ। ସେମାନେ ଗୋଟେ ତରବରିଆ ଭାବରେ ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଦେଲେ, କିନ୍ତୁ ମୋର ଯାହା ନଲେଜ୍ ମୁଁ ଯାହା ଦେଖୁଛେ, ଏଭ୍ରି ୱିଟନେସେସ୍ ହାଜ୍ ବିନ୍ କ୍ରିଏଟେଡ୍, ଆଉ ଏଭିଡ଼େନ୍ସ ସବୁ କ୍ରିଏଟ୍ କରାହେଇଛେ। ଯଦି ସତ୍ୟ ଘଟଣା ଏଇଟା ହେଇଥିତା ବେଲେ ଏଭିଡ଼େନ୍ସ ମାନେ କ୍ରିଏଟ୍ ନି କରାଯାଏ, ବହୁତ ସମୟ ଦୀର୍ଘ 9 ମାସ 10 ମାସ ଲାଗିଛେ ସେମାନଙ୍କୁ ଏଭିଡ଼େନ୍ସ କ୍ରିଏଟ୍ କରବାର ଲାଗି। କ୍ରାଇମ୍ବ୍ରାଞ୍ଚ 72 ଜଣଙ୍କ ବୟାନ ରେକର୍ଡ କରି ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି। ମାର୍ଚ୍ଚ 1 ସପ୍ତାହରେ ପୁଞ୍ଜିଲାଲ ବିରୋଧରେ ଚାର୍ଜ ଫ୍ରେମ୍ ହେବ ଏବଂ ତାପରେ ଆରମ୍ଭ ହେବ ଶୁଣାଣି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18। ସତର 25 ହଜାର ଛାତ୍ରୀଙ୍କୁ ଖୁସି ଯୋଜନାରେ ସାମିଲ କରାଯାଇଛି। ଏଥିରେ ମାଗଣାରେ ସ୍କୁଲରେ ବଣ୍ଟନ ହେବାକୁ ଥିବା ସାନିଟାରୀ ନାପକିନ୍ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 466 କୋଟି ଟଙ୍କା। ଏହି ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ସେହିପରି 8,100 ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଏବଂ ANMକୁ ନିୟମିତ କରାଯିବ। ଓଡ଼ିଶା ହୋମିଓପାଥିକ ସର୍ଭିସରେ ବୟସ ସୀମା 32ରୁ 40କୁ ବୃଦ୍ଧି କରାଯାଇଛି। GPEOରେ 5 ବର୍ଷ କାମ କଲେ ହୋଇପାରିବେ ଆଡିସନାଲ ବିଡ଼ିଓ। ଜଳସମ୍ପଦ ବିଭାଗରେ 4 ମେଗାଲିଫ୍ଟ ପ୍ରୋଜେକ୍ଟକୁ ମଧ୍ୟ ଅନୁମୋଦନ ମିଳିଛି। ବସୁଧା ଯୋଜନାରେ 2 ପାଇପ୍ ୱାଟର ସପ୍ଲାଇକୁ ମଧ୍ୟ ମିଳିଛି ଅନୁମୋଦନ। ଏଥିରେ ବୌଦ୍ଧ ଜିଲ୍ଲା କଣ୍ଟାମାଳର 45 ପଞ୍ଚାୟତବାସୀ ଉପକୃତ ହେବେ। ଏଥିପାଇଁ ଖର୍ଚ୍ଚ ହେବ 427 କୋଟି ଟଙ୍କା। ସେପରି ରାତିରେ ଆହାର ଯୋଜନା ଏବଂ କାଳିଆ ଛାତ୍ରବୃତ୍ତି ଯୋଜନାକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। 35 ବିଷୟରେ ଛାତ୍ରବୃତ୍ତି ଦେବାକୁ ମଧ୍ୟ ସ୍ଥିର ହୋଇଛି। ଏଇଟା ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନଙ୍କର ରିକ୍ରୁଟମେଣ୍ଟ ରୁଲ୍ରେ ଆମେଣ୍ଡମେଣ୍ଟ ଅଣାଯାଇଛି। ବର୍ତ୍ତମାନ
ରିକ୍ରୁଟମେଣ୍ଟ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଜରିଆରେ କରାଯିବ। ରାଜ୍ୟ ସରକାର ଯେଉଁ ସ୍କିମ୍ ଆଗରୁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ସ୍କିମ୍ଟା, ଯେଉଁଥିରେ କି ଆଡୋଲେସେଣ୍ଟ ଝିଅମାନଙ୍କର ମେନ୍ସଟ୍ରୁଆଲ୍ ହାଇଜିନ୍ ପାଇଁ ସାନିଟେରି ନାପକିନ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ଏହାଫଳରେ ଆମେ 70,25,000 ଝିଅମାନଙ୍କୁ କଭର କରିବୁ। କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ କରିଥିଲୁ ନ୍ୟାସନାଲ ହେଲ୍ଥ ମିଶନରେ ଏନ୍ଏଚ୍ଏମ୍ ଏବଂ ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଆଉ ଅନ୍ୟାନ୍ୟ ସ୍କିମ୍ ଜରିଆରେ ସେମାନଙ୍କୁ ରେଗୁଲରାଇଜ୍ କରିବା ପାଇଁ ଆଜି 6 ରିକ୍ରୁଟମେଣ୍ଟ ରୁଲ୍ ଏପ୍ରୁଭ୍ କରାଯାଇଛି। ଏଇଟା କଭର କରୁଛି ଷ୍ଟାଫ୍ ନର୍ସମାନଙ୍କୁ, ଲାବୋରେଟୋରୀ ଟେକ୍ନିସିଆନ ମାନଙ୍କୁ, ଏଏନ୍ଏମ୍ ମାନଙ୍କୁ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ମାନଙ୍କୁ, ଫାର୍ମାସିଷ୍ଟ ମାନଙ୍କୁ ଏବଂ ରେଡିଓଗ୍ରାଫର ମାନଙ୍କୁ। ଆତଙ୍କବାଦୀଙ୍କ ସହ ଲିଙ୍କ୍ ଅଭିଯୋଗରେ ଓଡ଼ିଶାର ଯୁବକ ଉତ୍ତରପ୍ରଦେଶରେ ଅଟକ। ସାହାରନପୁରରେ ଗୁରୁବାର ରାତିରେ ୟୁପିଏଟିଏସ୍ ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହରେ ମୋଟ 10-12 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ଜଣେ ଓଡ଼ିଆଙ୍କ ପରିଚୟ ମିଳିଛି। ଏନେଇ ଏଟିଏସ୍ ଆରମ୍ଭ କରିଛି ତନାଘନା। ଆତଙ୍କବାଦୀଙ୍କ ସହ ଓଡ଼ିଶା ଯୁବକଙ୍କ ଲିଙ୍କ୍ ଅଭିଯୋଗ। ୟୁପିର ସାହାରନପୁରରୁ ଗିରଫ ହେଲେ 12 ସନ୍ଦିଗ୍ଧ। ଏଟିଏସ୍ ଦ୍ୱାରା ଗିରଫ ସନ୍ଦିଗ୍ଧଙ୍କ ଭିତରେ ଜଣେ ଓଡ଼ିଶାର। ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର 2 ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି ଏଟିଏସ୍। ଏ 2 ଆତଙ୍କବାଦୀ ୟୁପିରେ ଆତଙ୍କବାଦୀ ସଂଗଠନରେ ଯୁବକଙ୍କୁ ନିଯୁକ୍ତି ଦେବାକୁ ଆସିଥିଲେ। ଡିଜିପି ଓପି ସିଂଙ୍କ ଅନୁସାରେ ଆତଙ୍କବାଦୀ ଶାହନୱାଜର ଘର କୁଲଗାମ ଏବଂ ଆକିବ ଅହମ୍ମଦ ମଲ୍ଲିକର ଘର ପୁଲୱାମାରେ। ଶାହନୱାଜ ଜୈସେ ମହମ୍ମଦର ଜଣେ ସକ୍ରିୟ ଆତଙ୍କବାଦୀ ହୋଇଥିବା ବେଳେ ସେ ଗ୍ରେନେଡ୍ ଏକ୍ସପର୍ଟ। ସେମାନଙ୍କ ନିକଟରୁ ଏଟିଏସ୍ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ବି ଜବତ କରିଛି। ଅସ୍ତ୍ରଶସ୍ତ୍ର ବାଦ ଜିହାଦି ଚାଟ୍, ଫଟୋ ଓ ବିଭିନ୍ନ ଭିଡିଓକୁ ନେଇ ପୁଲିସ୍ ଯାଞ୍ଚ ଆରମ୍ଭ କରିଛି। ରାତ ମେ ହମନେ ଏକ ଅପରେସନ କିଆ ଜିସମେ ହମନେ 2 ଟେରରିଷ୍ଟକୁ ପକଡ଼ା ହେ। ଓ ଜୈସେ ମହମ୍ମଦ ସେ କନେକ୍ଟେଡ୍ ହେଁ, ଉନକେ ପାସ ସେ ୱେପନ୍ସ ମିଲେ ହେଁ, ଲାଇଫ କାର୍ଟ୍ରିଜେସ୍ ମିଲେ ହେଁ। ଅର୍ ଇନ୍ ଦୋନୋ को यहां पे रिक्रूटमेंट के लिए भेजा गया था और ताकि वो रेडिकलाइज कर सकें, रिक्रूट कर सकें। साथ ही साथ उनमें एक ऐसा है जो ग्रेनेड की नॉलेज रखता है। उत्तर प्रदेश रा सहारनपुर रे गुरुवार राती रे एटीएस आतंकवादी कार्यकलाप संदेह रे मोट 10-12 जनों को गिरफ्त करिछि। गिरफ्त युवकों को मध्यनु जने ओडिया युवकों को परिचय मिलिछि। तांका नाम मोहम्मद अख्तर खान। यहां से मेरा तो एक छोटा भाई ऐसा भाई की दुकान पे रहता है, वो मोहम्मद अख्तर खान। और उसके बाद में जैसे सुबह होती गई तो फिर हमें इत्तला मिली कि एक कमरे वाले मुकम्मल हो गए हैं और उन्होंने हथकड़ी सब लगा रखी। कितने बच्चे उठा के ले गए? और एक कमरे से कुछ बच्चे थे उनको भी उठा के ले गए। लगभग कितने होंगे टोटल? लगभग 10-15 तो हो सकते हैं। ଦୀର୍ଘ ଦିନ ଧରି ପୁଲିସ ସେମାନଙ୍କ ଉପରେ ନଜର ରଖିଥିଲା। କୌଣସି କଲେଜରେ ପାଠ ପଢୁନଥିଲେ ବି ଏମାନେ, ଦେଓବନ୍ଦରେ ଛାତ୍ର ଭାବେ ରହୁଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ, କାନପୁର ଟ୍ରେନ୍ ବିସ୍ଫୋରଣ ସହ ଏମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଜଗତସିଂହପୁର ବିରିଡ଼ି ଥାନା ଉକୁନ୍ଦରା ଗାଁରେ ବୋମାମାଡ଼ ହୋଇଛି। ସରପଞ୍ଚଙ୍କ କାର୍ ଉପରକୁ ଦୁର୍ବୃତ୍ତମାନେ 2 ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ଏଥିରେ କାର୍ର ପଛପାଖ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ବୋମାମାଡ଼ର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ଏହା ପଛରେ ରାଜନୈତିକ ଶତ୍ରୁତା ଥିବା ଅନୁମାନ କରାଯାଉଛି। ଏନେଇ ସରପଞ୍ଚ ବିରିଡ଼ି ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଭୁବନେଶ୍ୱର ରଙ୍ଗମାଟିଆ ତଳସାହିରେ ବାଘ ବୁଲୁଥିବା ଅଭିଯୋଗ ଆସିବା ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ସିଟି ଡିଏଫ୍ଓ ଅଶୋକ ମିଶ୍ର। ଅନୁଧ୍ୟାନ ପରେ ଡିଏଫ୍ଓ କହିଛନ୍ତି କଲରାପତରିଆ ବାଘର ପାଦଚିହ୍ନ ହୋଇନାହିଁ, ତେଣୁ ଏଥିରେ ଲୋକଙ୍କୁ ଭୟଭୀତ ହେବାର ଉଚିତ ନୁହେଁ। ପୂର୍ବରୁ ରଙ୍ଗମାଟିଆ ତଳସାହିରେ ଏକ କଲରାପତରିଆ ବାଘ ବୁଲୁଥିବା ଲୋକେ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଥିଲା। କିଛି ଲୋକ ବାଘ ଦେଖିଥିବା କହିବା ପରେ ବନ ବିଭାଗ ପହଞ୍ଚି ବାଘର ପାଦଚିହ୍ନ ସଂଗ୍ରହ କରାଯାଇଥିଲା। ଏନେଇ ସୂଚନା ମିଳିବା ପରେ ଶୁକ୍ରବାର ପ୍ରାୟ 3 ଘଣ୍ଟା ଜଙ୍ଗଲ ଭିତରେ ଖାନତଲାସୀ କରିଥିଲା ଜଙ୍ଗଲ ବିଭାଗ, ହେଲେ ବାଘର କୌଣସି ପତ୍ତା ମିଳିନଥିଲା। କହୁଛନ୍ତି ଗୋଟେ କଳା ହେଇକିରି ଯିବ, ଯୋଉଟାକି ତାର ମୁହଁ ଦେଖିନାହାନ୍ତି, ପଛଆଡୁ ଦେଖିଲେ ଲାଞ୍ଜ ଦେଖିଲେ ଆଉ ସେ କିଛି ଦେଖିଥାଇ ପାରନ୍ତି, କିନ୍ତୁ ଯାହା ପାରିପାର୍ଶ୍ୱିକ ଯୋଉ ପାଦଚିହ୍ନ ହେଲା ସେଟା କନଫର୍ମ କରୁନି କଲରାପତ୍ରିଆ ବାଘର। ଭୟଭୀତ ତ ପୁରା ଅଛୁ, କାଲିଠୁ ପୁରା ଭୟଭୀତ ହେଇକି ଅଛୁ।
तेणु आम चाहूँ सियोर रहापाई जेहेतु वन विभाग नहीं वन विभाग दे सारापर तर प्रमाण मिलगला आम चाहूँ से पेट्रोलींग जतेशीघ्र धरले आम उपकृत हो पलाशपल्ली जो आसला से लोक कहते चंद्रका पटर पलि कारण अबिका एवं आसे चंद्रका फांका एपटे काले पलि आस आम अनुमान करूँ चंद्रका पटर मेघटी पलि आसी आरंभ हेबो उज्ज्वला दीदी कार्यक्रम आज उज्ज्वला दीदी सम्मेलन उद्घाटन करेंगे केन्द्रमंत्री धर्मेन्द्र प्रधान तृणमूल स्तर एलपीजी व्यवहार नहीं लोकों सचेतन कराइबा सहित एलपीजी व्यवहार वृद्धि उद्देश्य आरंभ हेबो उज्ज्वला दीदी कार्यक्रम एने 10,000 उज्ज्वला दीदी को चिन्हट कर प्रति पंचायत बुली ग्रामांचल एलपीजी व्यवहार संपर्क में महिला बुझाइबे आज मंचेश्वर रेलवे स्पोर्ट्स कम्प्लेक्स पड़िया उज्ज्वला दीदी सम्मेलन आयोजित हेबो इस कार्यक्रम में 10,000 उज्ज्वला दीदी को माननीय केंद्रीय मंत्री संबोधन करेंगे उनको रूरल एनर्जी इकोसिस्टम के बारे में अवगत कराएंगे मार्गदर्शन करेंगे कहीं पे उनकी रिफिल के लिए बात करनी है कहीं पे उनके सेफ्टी के ऊपर में उनको चर्चा करनी है कहीं पे उनके ग्रीवेंस को ध्यान रखना है कहीं पे उनके स्वस्थ जीवन के ऊपर इस मुकाम को और आगे बढ़ाना है। आज नरसिंहपुर गस्तरे जिबे मुख्यमंत्री नवीन पटनायक दिन 11:30 हेलिकॉप्टर जोगे मुख्यमंत्री अनंत नारायण उच्च विद्यालय खेल पड़िया रे ओल्हाई सेठारे एक साधारण सभा रे उद्बोधन देवे बड़म्बा नरसिंहपुर बहु प्रतीक्षित महानदी मेगा पानी जल शिलान्यास करेंगे मुख्यमंत्री यह सहित अन्यान्य प्रकल्पर शिलान्यास एवं लोकार्पण करिवार कार्यक्रम रही बड़म्बार चौबंटा गाँ को दबापाई जो फ्लो इरिगेशन सिस्टम रे तार मध्य से प्रोनाउंसमेंट करिवे या छड़ा अनेक 16 रास्ता सेतु एवं एमआईर प्रोजेक्ट एवं अन्य प्रोजेक्ट गुड़िक गुड़ाए मध्य अछि। शहीदिंक संपर्कंकु विधायक देवाशीष सामंतराय अपमानित प्रसंग रे जोर धरिला राजनीति दुई विरोधी बीजेपी और कांग्रेस एही प्रसंग रे देवाशीषंक बहिष्कार दावी करिसेंति बीजेपी एक्स सर्विसमैन सेल कहिछि जे एही घटना राज्यर छवि को विश्व दरबार में निंदित करुचे या प्रमाणित करुचे बीजेडी विधायकों शहीदी प्रति केते सम्मान रही तेणु बीजेडी बहिष्कार करने सहित गिरफ्त करने को दावी करिछे बीजेपी एक्स सर्विसमैन सेल बीजेपी एक्स सर्विस सेल पक्षर विधायकों नाँ कैपिटल थाना एतला दि जाए कांग्रेस सामान भाव विधायक देवाशीष सामंतराय बहिष्कार और गिरफ्त दावी करे बीजेडी कही जेहेतु एभली घटनापाई विधायक क्षमा मागि सारी तेणु या राजनीति करा अनुचित जहां कार्यानुष्ठान निया कथा दलर सभापति निष्पत्ति ने आम जो रेस्पेक्ट रहेबनी डिफेंस पीपल एंड दोज आर यूनिफॉर्म पीपल दो आर गिविंग लाइफ एमतिका व्यवहार एटा बहुत दुख नवीन पटनायक जो चीफ मिनिस्टर एक्शन नियंतु आ पुलिस आ बाबते कार्यकारी करी तांगु इमीडिएटली गिरफ करंतु आउ तांगु एक्शन निया जाओ सेथिमे आमे बीजेपी तरफरु एक्सरिशन सेल तरफरु पूरा आर्मी एंड डिफेंस फोर्सेस तरफरु एई एटा एफआईआर देछु भुवनेश्वर थाना रे ओडिसा रो अस्मिता पई ओडिसा रो स्वतंत्र ओडिसा रो जो आमर जो संस्कृति रहिछि ता स्वाभिमान रहिछि ता पई समस्त देश आगरे क्षमा मागिबा दरकार। द्वितीय कथा हेउची जे जेउ व्यक्ति जेउ विधायक तंक दलर नेता अछंती बोली कुहा जाउची तंक दलर जिला सभापति तांकु तुरंत दलरु बहिष्कार करिवे। देखंतु जो घटना घटिजे से पाई से ऑलरेडी क्षमा प्रार्थना करछंती बं दुख प्रकाश करछंती तापर ताको जेहेतु इलेक्शन माहौल अछि कांग्रेस दल तरफ ताको अतिरिक्त कर प्रेस कॉन्फ्रेंस करा होछि ये संक्रांत रे न्यूज 18 ओडियार महाप्रभाव बरगड़ चीनी कारखाना समस्या एवं श्रमिकों दुख सुनी सरकार देढ़ वर्ष धरी बंद होता चीनी कारखाना को पुनः कार्यक्षम होन्नतीकरण सरकार 11 कोटी टंका अनुदान प्रदान करिवे बोली मुख्यमंत्री घोषणा करने कारखाना कर्मचारी और आखुचाषी मधे खुशी लहरी खेली चीनी कारखाना कार्यक्षम करने दावी 73 दिन धरी चली आंदोलन में पड़ी पूर्णच्छेद मुख्यमंत्री घोषणा परे चीनी कारखाना रे पाद देछंती कर्मचारी चासी ओ अधिकारी शुभलग्न देखी पंडित कारखाना रे पूजार्चना करी भीतर को प्रवेश करथिले कर्मचारी एवं अधिकारी न्यूज 18 उड़िया एवं मुख्यमंत्री को धन्यवाद देछंती कर्मचारी।
ধন্যবাদ যে কি আমাকে কারখানার পুনরুদ্ধার পাই 11 কোটি টাকা দিলে ই অসুবিধা কে আমার সফল মানে সুবিধা করবার লাগে আমার নিউজ 18 কে আমি বহুত ধন্যবাদ দেম আর কারখানা তথা চাষী কর্মচারী সমবায় সমিতি তরফরু ওড়িশার মুখ্যমন্ত্রী আমাকে 11 কোটি টাকা অনুদান রাশি ঘোষণা করেছেন যদ্বারা কি বর্তমান আমি আমার কারখানাকে ফির পুনরুদ্ধার করে চলাই পারবো নিউজ 18 যে কি বারম্বার আসিকি আমার এই দুঃখকে সরকার মহলে পৌঁছে দেলে সেতলে আমি এই নিউজ 18 কু বহুত বহুত ধন্যবাদ প্রদান করছি কালি মাননীয় মুখ্যমন্ত্রী আমার কড়া সমাবেশে সে বিষয়ে তাঙ্ক বক্তব্য রাখি 11 কোটি টাকা অনুদান দিয়েছে ফ্যাক্টরি ওপেন করা এবং অন্যান্য আনুষঙ্গিক ব্যবস্থা নিশ্চিত ভাবে এটা গোটে বড় গোটে খুশির খবর। ଆସାମରେ ବିଷାକ୍ତ ମଦ ପିଇ 53 ଜଣଙ୍କର ମୃତ୍ୟୁ ଓ ମୃତକଙ୍କ ମଧ୍ୟରେ ବହୁ ମହିଳା ରହିଛନ୍ତି। ଆସାମର ଗୋଲାଘାଟ ଜିଲ୍ଲାରେ ଘଟିଛି ଏପରି ଘଟଣା। ଗୁରୁବାର ଦିନ ଶାଲିମାର ଚା ବଗିଚା ନିକଟରେ ଥିବା ଏକ ମଦ ଦୋକାନରୁ ମଦ କିଣିଥିଲେ ଏମାନେ। ତେବେ ଏହି ମଦ ବିକ୍ରି କରିଥିବା ଧରୁପଦୀ ଓରାନ ଏବଂ ତାଙ୍କ ଭାଇଙ୍କର ମଧ୍ୟ ବିଷାକ୍ତ ମଦ ପିଇବା କାରଣରୁ ମୃତ୍ୟୁ ଘଟିସାରିଛି। ଅପରପକ୍ଷେ ଏହି ବିଷାକ୍ତ ମଦ ଯେଉଁ ଦୋକାନରୁ କିଣାଯାଇଥିଲା ତାହାର ମାଲିକକୁ ଅଟକ ରଖି ପୋଲିସ ଜେରା କରୁଛି। ଏହାସହିତ 57ରୁ ଅଧିକ ଲୋକ ଏହି ବିଷାକ୍ତ ମଦ ପିଇ ଏବେ ଗୁରୁତର ଥିବାରୁ ଆଗାମୀ ଦିନରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ମଧ୍ୟ ପାଇପାରେ। ମଦମୃତ୍ୟୁ ଘଟଣା ପରେ ସରକାର ମାମଲାର ତଦନ୍ତ ଲାଗି ନିର୍ଦ୍ଦେଶ ଦେବା ସହିତ ଏକ କମିଟି ଗଠନ କରିଛନ୍ତି। ଏହି କମିଟି 3 ଦିନ ଭିତରେ ରିପୋର୍ଟ ଦେବ। ନିକଟରେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବିଷାକ୍ତ ମଦପାନ କରି 7 ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଚାପରେ ପାକିସ୍ତାନ। ଗତକାଲି ହାଫିଜ୍ ସୟିଦ୍ଙ୍କ ଜମାତ ଉଦ୍ଦାୱା ଏବଂ ଫଲାହ ଇନ୍ସାନିୟତ୍ ଫାଉଣ୍ଡେସନ୍କୁ ନିଷିଦ୍ଧ ଘୋଷଣା କରିବା ପରେ ପାକ୍ ସରକାର ଜୈସ୍ କାର୍ଯ୍ୟାଳୟକୁ ନିଜ କବ୍ଜାକୁ ନେଇଛନ୍ତି। ପୁଲୱାମା ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା ଜୈସ୍ ଏ ମହମ୍ମଦ ସଂଗଠନ। ପାକିସ୍ତାନର ବାହାୱଲପୁରରେ ଥିବା ମାସୁଦ୍ ଅଜହର ଆଡ୍ଡାକୁ କବ୍ଜାକୁ ନେଇଛି ପାକିସ୍ତାନ ସେନା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଝଟକା ପରେ ପାକିସ୍ତାନର ଏହା ଦ୍ୱିତୀୟ ଆତଙ୍କବାଦ ବିରୋଧୀ ପଦକ୍ଷେପ ହେଲେ ଏହାକୁ ପାକିସ୍ତାନର ପିଆର୍ ଷ୍ଟଣ୍ଟ ବୋଲି କୁହାଯାଉଛି। ସରକାରଙ୍କ ପକ୍ଷରୁ ଏକ ଭିଡ଼ିଓ ପ୍ରକାଶ ପାଇଛି ଯେଉଁଥିରେ ସରକାରୀ ଅଧିକାରୀଙ୍କୁ ଜଣେ ଲୋକ ଜୈସ୍ ହେଡ୍କ୍ୱାର୍ଟରକୁ ଏକ ଶିକ୍ଷାନୁଷ୍ଠାନ ବୋଲି କହୁଛି। ଏହା ପୂର୍ବରୁ ଲସ୍କରର 2 ଆତଙ୍କବାଦୀ ସଂଗଠନକୁ ନିଷିଦ୍ଧ ଘୋଷଣା କରିଥିଲା ପାକିସ୍ତାନ। ହାଫିଜ୍ ସୟିଦ୍ଙ୍କ ଜମାତ ଉଲ୍ଦାୱା ଏବଂ ଫଲାହ ଇନ୍ସାନିୟତ୍ ଫାଉଣ୍ଡେସନକୁ ନିଷିଦ୍ଧ କରିଥିଲେ ପାକ୍ ସରକାର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18india.com। ନମସ୍କାର।